କଲା ଓଡ଼ିଶାବାସୀଙ୍କର ପ୍ରତିକ୍ରିୟା ଠିକ୍ସେ ମାନେ ଠିକ୍ ସେହିପରି ଯେ ଯାହା ବିରୁଦ୍ଧରେ ଅଭିଯୋଗ ଆସୁଛି ସେ ପଦରେ ରହିବା ଉଚିତ ନୁହଁ। ତଦନ୍ତ ସରିଲା ପରେ ଯଦି ମୁଖ୍ୟମନ୍ତ୍ରୀ ମନ୍ତ୍ରୀ କରିପାରନ୍ତି ଆଜ୍ଞା, ଯେତେଦିନ ପର୍ଯ୍ୟନ୍ତ ସେ ମନ୍ତ୍ରୀ ଅଛନ୍ତି। କିନ୍ତୁ ନୈତିକତା ଦୃଷ୍ଟିରୁ ତ ଅରୁଣ ସାହୁ ଏପର୍ଯ୍ୟନ୍ତ ଇସ୍ତଫା ଦେଲେନି, ମୁଖ୍ୟମନ୍ତ୍ରୀ ବି ବରଖାସ୍ତ କଲେନି, କେମିତି ଦେଖୁଛନ୍ତି ୟାକୁ? ନା, ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ସେ ଗୋଟେ କୁନିଜ୍ୟର ନ୍ୟାୟ ପାଇଁ ସରକାର ଆଗକୁ ଆସୁନାହିଁ। ଏବେ କଂଗ୍ରେସ ପ୍ରତିଭାବୁ ହୃଦୟଙ୍ଗମ କରିବ କି ନାହିଁ, ଯେ ପର୍ଯ୍ୟନ୍ତ ମନ୍ତ୍ରୀ ପଦରେ ଅରୁଣ ସାହୁ ରହିବେ ସେ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଗୋଟିଏ ଭିନ୍ନ ମୋଡ଼ ନେବ। ଏ ବ୍ୟବସ୍ଥା SIT ଟିମ୍ ହଉ କି ଆଉ କିଏ ତଦନ୍ତ ପାଇଁ ଆସିଲେ ବି ମନ୍ତ୍ରୀ ତାକୁ ପ୍ରଭାବିତ କରିବେ, ଯେଉଁଠି ଗାଁ ଲୋକ ତାଙ୍କ ଘର ଲୋକ ସମସ୍ତେ ଅଭିଯୋଗ କଲେ। ଓଡ଼ିଶାବାସୀଙ୍କର ପ୍ରତିକ୍ରିୟା, ଯିଏ ଯାହା ବିରୁଦ୍ଧରେ ଅଭିଯୋଗ ଆସୁଛି ସିଏ ସେଇ ପଦରେ ରହିବା ଉଚିତ ନୁହଁ। ପୂର୍ବରୁ ଏମିତି ବହୁତ ଘଟଣା ଘଟୁଛି ଏବଂ ପରିର ଖାଲି ଗୋଟିଏ କେସ୍ ଲଗାତାର ଭାବରେ ରିପୋର୍ଟ ପୁଲିସ ସଫା କରୁଛି।